ଚାଲିଛି ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା। ଆଜି ଦ୍ୱିତୀୟ ଦିନରେ ମଥୁରାବାସୀଙ୍କ ମନୋରଞ୍ଜନ ପାଇଁ ରଙ୍ଗମହଲ ଉଦ୍ଘାଟନ କରିବେ କଂସ ମହାରାଜ। ଦେବକୀଙ୍କ ଅଷ୍ଟମ ଗର୍ଭରୁ ଜନ୍ମ ନେବେ ଶ୍ରୀକୃଷ୍ଣ। ଏହା ବାସୁଦେବ କୃଷ୍ଣଙ୍କୁ ନେଇ ଗୋପପୁର ଯାତ୍ରା, ଉଗ୍ରସେନଙ୍କ ସହ ଭେଟ ଏବଂ ଯଶୋଦାଙ୍କ କୋଳରେ କୃଷ୍ଣଙ୍କୁ ଛାଡ଼ି ବିଜୁଳି କନ୍ୟାଙ୍କୁ ନେଇ ମଥୁରା ଫେରିବାର ଦୃଶ୍ୟ ଅଭିନୀତ ହେବ। ଗତକାଲି ଉଦ୍ଘାଟିତ ହୋଇଥିଲା ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା। ପ୍ରଥମ ଦିନରେ ମହାରାଜ ଉଗ୍ରସେନଙ୍କ ଝିଅ ଦେବକୀଙ୍କର ବିବାହ ପାଇଁ ଏକ ବର ପାତ୍ର ଭାବରେ ବାସୁଦେବକୁ ପ୍ରସ୍ତାବ ଦେଇଛନ୍ତି। ଉଗ୍ରସେନ ଏଥିରେ ରାଜି ହେବା ପରେ ଦେବକୀ ବାସୁଦେବଙ୍କ ବିବାହ ଅନୁଷ୍ଠିତ ହୋଇଥିଲା। ବିବାହକୁ ନେଇ ସାରା ମଥୁରା ନଗରୀ ଉତ୍ସବ ମୁଖର ହୋଇପଡ଼ିଥିବା ବେଳେ ମୃଗୟରୁ ଫେରି ଆସିଛନ୍ତି କଂସ ମହାରାଜ। କଂସଙ୍କ ରାଜାଭିଷେକ ପରେ ମନ୍ତ୍ରୀ ପରିଷଦ ଉଲ୍ଲସିତ ହୋଇପଡ଼ିଥିବା ବେଳେ ସମସ୍ତଙ୍କ ମନୋରଞ୍ଜନ ପାଇଁ ନୃତ୍ୟ ଗୀତର ଆୟୋଜନ କରାଯାଇଛି। ଉଦ୍ଘାଟନୀ ଉତ୍ସବରେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ସାଂସଦ ପ୍ରଭାସ ସିଂ, ବିଧାୟକ ଦେବେଶ ଆଚାର୍ଯ୍ୟ, ଏସ୍ପି ଓ ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ। ତେଣୁ ଯାତ୍ରାର ଉଦ୍ଦେଶ୍ୟ ହେଲା ଯେ ସମାଜରେ ନ୍ୟାୟ ପ୍ରତିଷ୍ଠା ହେଉ, ଅନ୍ୟାୟର ପରାଜୟ ହେଉ, ସମାଜରେ ଯେଉଁମାନେ ଦଳିତ, ପେଷିତ, ନିଷ୍ପେଷିତ ତାଙ୍କର ବିଜୟ ହେଉ, ଯିଏ ଶୋଷକ ତାର ପରାଜୟ ହେଉ, ଏ ବାର୍ତ୍ତାକୁ ନେଇକରି ଆମେ ଏଠି ଧନୁଯାତ୍ରା ଆଜିକି ଦୀର୍ଘ 70 ବର୍ଷ ହେଲା ପାଳନ କରିଛୁ। କଂସଙ୍କର ରାଜ ମଥୁରା ନଗରରେ ଆରମ୍ଭ ହେଲା। ଆମ ବରଗଡ଼ର ସମସ୍ତ ଅଧିବାସୀ ଜଣେ ଜଣେ ମଥୁରା ନଗରର ବାସୀ ଭାବେ ଆଜିଠାରୁ ବିବେଚିତ ହେବେ ଏବଂ ସେମାନେ ସମସ୍ତେ ଜଣଜଣ କଳାକାର ପାଲଟିବେ ଏବଂ ଆଜିଠାରୁ ଯେ ମୁକ୍ତାକାଶ ରଙ୍ଗମଞ୍ଚର ଆନୁଷ୍ଠାନିକ ଭାବରେ ରଙ୍ଗମଞ୍ଚ ଉଦ୍ଘାଟିତ ହେଲା। ଆଜିଠାରୁ ରାଜା ମୁଇ ମଥୁରା ରାଜ୍ୟରେ, ଆଜିଠାରୁ ମୋ ଇଙ୍ଗିତେ ଚଳିବ ଏ ରାଜ୍ୟ, ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର, ଆଜିଠାରୁ ସମସ୍ତେ ମୋରି କରାୟତ୍ତରେ। ମୁଁ ମହାମନ୍ତ୍ରୀ ଅକ୍ଷର ବାରଣ କରିବାରୁ ମୋତେ ମଧ୍ୟ ନିର୍ବାସନରେ ଦଣ୍ଡିତ କରିଅଛି। ଦୁଷ୍ଟ କଂସ, ସମୟ ଆସିବ, ନିଶ୍ଚୟ ଅକ୍ରକୁ ଦିନେ ନା ଦିନେ ମନେ ପକାଇବ। କୋ ମା ଜନ୍ମ କରି ତା ସନ୍ତାନ ମାନଙ୍କୁ କ'ଣ କାହା ହାତରେ ଟେକି ଦେଇପାରିବ? ମୋତେ ସେଇ ଭଗବାନ ଶ୍ରୀକୃଷ୍ଣ ସାହା, ମୋ ସନ୍ତାନ ମାନଙ୍କୁ ସେଇ ସାହା ହୁଅନ୍ତୁ।